ତେନ୍ଦୁଲକରଙ୍କ ଫଟୋ ବ୍ୟବହାର କରି କସିନୋରୁ କରାଯାଉଥିଲା ପ୍ରଚାର। ଫଟୋରୁ ଭୁଲ ବ୍ୟବହାର କରାଯାଉଥିବାରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତେନ୍ଦୁଲକର। କିଭଳି ଭାବେ କିଛି ସଂସ୍ଥା ନିଜର ଲାଭ ପାଇଁ ନାମୀ ଦାମୀ ଲୋକମାନଙ୍କର ଫଟୋକୁ ବ୍ୟବହାର କରିଥାନ୍ତି ତାହାର ଏକ ଉଦାହରଣ ଏବେ ସାମ୍ନାକୁ ଆସିଛି। ଏହି ସଂସ୍ଥାମାନେ ସମ୍ପୃକ୍ତ ଷ୍ଟାରମାନଙ୍କର ବିନା ଅନୁମତିରେ ସେମାନଙ୍କର ଫଟୋ ବ୍ୟବହାର କରିଥାନ୍ତି। ଷ୍ଟାରମାନଙ୍କର ଫଟୋକୁ ବ୍ୟବହାର କରି ସେମାନଙ୍କର ଲୋକପ୍ରିୟତାକୁ ବ୍ୟବହାର କରିବାକୁ ଚେଷ୍ଟା କରିଥାନ୍ତି ଓ ବ୍ୟବସାୟିକ ଲାଭ ଉଠାଇଥାନ୍ତି। ଏବେ ଏଭଳି ଘଟଣା ସାମ୍ନାକୁ ଆସିଛି। ଗୋଆର ଏକ କସିନୋ ନିଜର ପ୍ରମୋସନ ପାଇଁ କ୍ରିକେଟ୍ ଲିଜେଣ୍ଡ ସଚିନ ତେନ୍ଦୁଲକରଙ୍କ ଫଟୋ ବ୍ୟବହାର କରୁଥିବା ଘଟଣା ସାମ୍ନାକୁ ଆସିଛି। ଏହି କସିନୋ ସଚିନଙ୍କ ବିନା ଅନୁମତିରେ ତାଙ୍କର ଫଟୋ ବ୍ୟବହାର କରୁଥିଲା ଓ ତାଙ୍କ ଫଟୋ ବ୍ୟବହାର କରି ବିଜ୍ଞାପନ କରୁଥିଲା। ତାଙ୍କ ଫଟୋର ବ୍ୟବହାର ଏହି କାମ ପାଇଁ କରାଯାଉଥିବାରୁ ସଚିନ ତେନ୍ଦୁଲକର ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ସମ୍ପୃକ୍ତ ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ତାଙ୍କ ନାମ ଓ ଫଟୋ ନେଇ ଲୋକମାନଙ୍କୁ ଭ୍ରମିତ କରାଯାଉଥିବାରୁ ସେ ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ସଚିନ ତେନ୍ଦୁଲକର ସୋସିଆଲ ମିଡିଆରେ ଏକ ପୋଷ୍ଟ ଲେଖିଛନ୍ତି। ସେ ଏଥିରେ କହିଛନ୍ତି, ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅନେକ ବିଜ୍ଞାପନ ପ୍ରସାରିତ ହେଉଥିବା ମୋ ଦୃଷ୍ଟିକୁ ଆସିଛି, ଯେଉଁଥିରେ ମୋର ଫଟୋକୁ ଭୁଲ ରୂପେ ବ୍ୟବହାର କରାଯାଇଛି। ଏଥିରେ ମୋର ଏକ ମୋର୍ଫଡ୍ ଫଟୋକୁ ବ୍ୟବହାର କରି କସିନୋର ବିଜ୍ଞାପନ କରାଯାଉଥିବା ଦର୍ଶାଯାଇଛି। ମୁଁ କେବେ ହେଲେ ପ୍ରତ୍ୟକ୍ଷ ଭାବେ କିମ୍ବା ପରୋକ୍ଷ ଭାବେ ତମାଖୁ ବା ଆଲକୋହଲର ସମର୍ଥନ କରିନାହିଁ। ମୋର ଫଟୋକୁ ବ୍ୟବହାର କରି ଲୋକମାନଙ୍କୁ ଭ୍ରମିତ କରାଯାଉଥିବାରୁ ମୋ ମନରେ କଷ୍ଟ ହେଉଛି। ମୋର ଲିଗାଲ ଟିମ୍ ଏହି ପ୍ରସଙ୍ଗରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ସମସ୍ତଙ୍କ ସହିତ ଏହି ସୂଚନାକୁ ସେୟାର କରିବା ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ମନେ କରୁଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।